ओम नमः भगवते श्री पुरुषोत्तमाय बागार्थं विवशं प्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे दिव्यात्मन, दिव्यवाणीर दिव्य अगणा को स्वागत जनला बेले सुंदर उपाख्यान टीए, सुंदर कथाटीए, सुंदर वस्तुटीए। हुए तो आजीर समाज आम पुराण, आम संस्कृति, आम धर्मीय भावना, ये सब को किछि लोक समस्तक पाई नुहे, किछि लोक हुए ताको उपहास करुचंती। ये उपहास करिवार फल अत्यंत दयनीय, दंडनीय। कहीं ये संस्कृति, ये समाज, ये सनातन धर्म जहाँ हुए तो अनेक वर्ष कालरु, को अनादि कालरु जहाँ बतई आसी, ये सबु आज आम जीवनचर्या को सुगम करिछि, सुंदर भाव सजेई कुसुमित करिछि, आमको सुंदर फल प्रदान करिछि। सेही कथा को चिंता चेतना को नेला बेले आज आम जो विषय आलोचना करिबा से होचि बाक संयम। बाक संयम कहिले आमे जो कथा कहुथाई, आम संस्कृति, आम परंपरा, आम धर्म कहिछि जे किछि समय आमे मौनता व्रत बा मौन रहिबा आवश्यक अछि। मौन कहिले आमे कथाबार्ता करिबानी, आचरण को, उच्चारण को निजर अधीन रखी आमे हुए तो एक कथा चिंता करिबा जे किछि क्षण आमे आमर कथाबार्ता को मौनतारे, मौन व्रत को अवलंबन कर बंद रखिबा। कथाबार्ता आमे केमिति करू ना, गोटे इंद्रिय जहाँ को आम जिह्वा जीभ बोल कहू, ये आमको भारी साहाज्य करे कथा कहिबारे। तेणु ये इंद्रियटी अच्छी, ये जिह्वा जीभ उपरे आमको वास्तविक भावरे गोटे जहाँ को आपण माने आजिकल इंग्राजी भाषा कंट्रोल बोल कहते ऊपर एक संयमता आचरण करिबार विधि होची मौनता। ये कथा को प्रतिपादन करने को जा नीतिवाक्य नीति श्लोक कहुच्चे जिह्वाग्रे बसते लक्ष्मी, जिह्वाग्रे मित्र बांधव, जिह्वाग्रे बंधनम कृत्वा, जिह्वाग्रे मरणम ध्रुव। ये जीभ अगरे ये सबु अच्छी, ये जीभ द्वारा बा ये जिह्वा द्वारा उपासना कले माँ महालक्ष्मी धनर अधिष्ठात्री ठाकुरानी बोले आम जहाँ कहू बा जो जहार उपार्जन पाई ये कलिहत मानवर नित्य नैमित्तिक प्रस्तुति धन उपार्जन। तेणु ये धनर ठाकुरानी के भी संतुष्ट करा जाई पारे ए जिह्वा द्वारा, आउ ए जिह्वा द्वारा मध्य मित्र बांधव जो माने आपणकर बंधु परिजन वर्ग अछंती सकल जगत को जदि बस करिवा पई चाहंती ए जिह्वा गोटे छोटिया जिनिस ये तापाई एक उपयुक्त वस्तु भावे परिगणित हुए बा ये जिह्वा द्वारा सकल जगत को बस करा जाई पारे। कहीं ना ये जिह्वार स्थिति की देखंतु, ये एमती एक जगार अवस्थान करी यार चारिपटे जो माने घेरी रही जहाँ आम दंत बा दांत बोल कहता ये दांत गुड़िक समस्ते तीक्ष्ण, आउ ये तीक्ष्ण दांत भितर ये गोटे कोमल अंश हूँ जिह्वा। जदि टिकिए असावधानता हुए, टिकिए असावधानता हुए ये दांत भितर जेकोसी जोड़िए दांत चाहिए आपको छिंडे खंड खंड कर दे पारती कि भूल हुए से एमती संयमता ता भितर स्वीकार करके रही तार कि क्षति हुए सबुब आतजात होता भितरे या स्पर्श कै तो स्पर्श कै कि केतबले निजर क्षति हुए बा ये दांत मान द्वारा से कबलित तो हुए असाधारणता वशत तो हो पारे किंतु साधारणत तो ये हुए तेणु ये जिह्वार स्थितिटा एमती थी बेले से जिह्वा मध्य ये समाज को बश कर शक्ति धारण कै जेहेतु निजर बश्यता स्वीकार करी निजर स्थिति की प्रतिपादन करी से भाव संसार को बांधिवार क्षमता मध्य जिह्वार अच्छी। पुणी जिह्वार गति द्वारा जड़े बंधन हो पारे, बंधन प्राप्त हो पारे, बांधिक नहीं जा पारे ये जिह्वा द्वारा मध्य आम मृत्यु को आवरण करते शक्ति ये जिह्वार। तेणु
ମୌନତା ରହିବାର ଅର୍ଥ ହେଉଛି ଏଇଆ, ବା ବାକ୍ ସଂଯମର ଅର୍ଥ ହେଉଛି ଏଇଆ। ଆମେ କିଛି କ୍ଷଣ ମୌନ ରହିଲେ ବା ନିଜର ବାକ୍ ଶକ୍ତିକୁ କିଛି କ୍ଷଣ ପାଇଁ ବନ୍ଦ ରଖିଲେ ତାହା ଆମ ପାଇଁ ସୁଫଳଦାୟୀ ହୁଏ। କେମିତି ହୁଏ ଆପଣମାନେ କହିବେ, କାହାଣୀ। ହଁ, କାହାଣୀ ବୁଝେଇବାକୁ ଗଲାବେଳେ ଇଏ ଗୋଟିଏ ସୁନ୍ଦର କାହାଣୀ। ଇଏ ଭାରତ ଏମିତି ଏକ ଦେଶ ଯେଉଁ ଦେଶରେ ଅନେକ ଅନେକ ଅପୂର୍ବ କଥା ଘଟେ। ଏଠି କୁଆ ରାମାୟଣ କଥା କହେ, ଶୁଆ ଭାଗବତ ପଢ଼େ, ଏଠି ମା ମହାଲକ୍ଷ୍ମୀ ଠାକୁରାଣୀ ରନ୍ଧନ କରନ୍ତି, ଖାଆନ୍ତି ଜଗତନାଥ ଜଗନ୍ନାଥ। ପୁଣି ଏଇ ଦେଶରେ ଆଉ ଗୋଟେ ଅଲୌକିକ ଘଟଣା ମଧ୍ୟ ଘଟିଛି। କ'ଣ ନା, ଭଗବାନଙ୍କର ସ୍ୱରୂପ ବ୍ୟାସଦେବ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣମ୍ବେ, ଯେଉଁ ବ୍ୟାସ ହେଉଛନ୍ତି ଭଗବାନଙ୍କର ସ୍ୱରୂପ, ସେ ପୁରାଣ ଡାକନ୍ତି ଆଉ ତାକୁ ଲେଖେ କିଏ ନା ଗୌରୀ ସୁତ, ପାର୍ବତୀଙ୍କର ପୁଅ ଗଣେଶ। ଇଏ ହେଉଛି ଆମ ଦେଶ ଭାରତ, ଏଠି ସବୁ ପ୍ରକାର ଜିନିଷ ଅଛି। ତେଣୁ ଇଏ ବ୍ୟାସଦେବ ଯେଉଁ ପୁରାଣ ଡାକନ୍ତି, ସେ ପୁରାଣର ନାଁ ହେଉଛି ମହାଭାରତ। ଏ ମହାଭାରତର ପୂର୍ବ ନାମ ଥିଲା ଜୟ କାବ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଲେ ମହାଭାରତ। କାହିଁକି ନା ତତୋ ଜୟ ମୁଦିରୟତ ବୋଲି ଲେଖାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମହାଭାରତ ବୋଲିକରି ନାମକରଣ କରାଗଲା। ଇଏ ମହାଭାରତ ଯେତେବେଳେ ଲେଖିବାର ପ୍ରୟାସ ଆସିଲା, ସେତେବେଳକୁ ବ୍ୟାସଙ୍କର ସମୟ ହେଉଛି ବୃଦ୍ଧାବସ୍ଥା, ବାଲ୍ୟ ପୌଗଣ୍ଡ ଯୌବନ ପରେ ବୃଦ୍ଧାବସ୍ଥା। ବୃଦ୍ଧାବସ୍ଥାରେ ମହାଭାରତ ଲେଖିଲା ବେଳକୁ ବ୍ୟାସଙ୍କ ପାଖରେ ଆଉ ସେତିକି ଶକ୍ତିର ପରାକାଷ୍ଠା ନଥିଲା। ବ୍ୟାସ ଖୋଜୁଥିଲେ ଜଣେ କ୍ଷିପ୍ର ଲିପିକ, ଯାହାକୁ ଇଂରାଜୀ ଭାଷାରେ ଆମେ ଷ୍ଟେନୋଗ୍ରାଫର ବୋଲିକରି କହୁଥାଏ। ବ୍ୟାସଙ୍କର ଗୋଟେ ଷ୍ଟେନୋଗ୍ରାଫରର ଦରକାର ପଡ଼ିଲା ଆପଣମାନଙ୍କ ଭାଷାରେ ଆପଣଙ୍କୁ ବୁଝେଇବାକୁ ଗଲାବେଳେ। ତେଣୁ ବ୍ୟାସ ଚାହୁଁଥିଲେ ଏମିତି ଗୋଟିଏ ବ୍ୟକ୍ତିତ୍ୱ ଆସୁ ଯିଏକି ଅତି ଚଞ୍ଚଳ ଭାବରେ ଶୀଘ୍ର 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 ଲେଖିପାରିବ, ବ୍ୟାସ ଶ୍ଳୋକ ଡାକିବେ ସେ ଲେଖିବ। ଖୋଜା ପଡ଼ିଲା କେଉଁଠୁ ଗୋଟେ ଲୋକ ଏମିତି ଆଣିବେ। ପରିଶେଷରେ ଯେତେବେଳେ ଅସୁବିଧା ପଡ଼େ ଦେବଗଣଙ୍କ ପାଖରେ, ଯେତେବେଳେ ଅସୁବିଧା ପଡ଼େ, ଆମେ ଯେମିତି ଅସୁବିଧା ପଡ଼ିଲେ ଆମ ପାଖରେ ସୁବିଧା ଥିଲାବେଳେ ଆମେ ଭଗବାନଙ୍କୁ ଡାକୁନି, ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ଗୋଟେ 5 ଟଙ୍କାର ଦୀପ ଜାଳି ଦେଇକରି ଆମେ 5 କୋଟି ଟଙ୍କାର ସମ୍ପତ୍ତି ପ୍ରଭୁଙ୍କୁ ମାଗୁ। ଇଏ ଆମର ଚିରାଚରିତ କଥା। କିନ୍ତୁ ନିତ୍ୟ ନୈମିତିକ ଦୈନନ୍ଦିନ ଜୀବନରେ ପ୍ରଭୁ ଉପାସନା ଯେ ଆମର କରିବା କଥା, ତ୍ରିସନ୍ଧ୍ୟା ଆମର କରିବା କଥା, ସେ କଥା ଆମେ କରୁନି। ସେତେବେଳେ ଆମକୁ ସମୟ ନଥାଏ, ଆମେ ଅର୍ଥ ପଛରେ ଗୋଡ଼େଇଥାଉ, ପଦବୀ ପଛରେ, ଲାଳସା ମୋହ ପଛରେ ଗୋଡ଼େଇଥାଉ। କିନ୍ତୁ ଯେତେବେଳେ ଅସୁବିଧା ପଡ଼ିଯିବ ସେତେବେଳେ ପ୍ରଭୁ ମନେ ପଡ଼ନ୍ତି ଆମକୁ। ଠିକ୍ ସେହିଭଳି ଭାବରେ ଯେତେବେଳେ ଦେବତାମାନଙ୍କର ଅସୁବିଧା ପଡ଼େ, ସେତେବେଳେ ଗୋଟିଏ ଦେବତା ଥାନ୍ତି, ସେ ସଦାସର୍ବଦାଙ୍କୁ ସହାୟ ହୁଅନ୍ତି ବିଶେଷ ଅସୁବିଧାରେ। ସେ କିଏ ନା ଭଗବାନ ଶଙ୍କର, ନହେଲେ ତାଙ୍କ ପରିବାର। ତେଣୁ ଇଏ ଶଙ୍କରଙ୍କ ପରିବାରରେ ଗୋଟିଏ କ୍ଷିପ୍ର ଲିପିକ ଥିଲେ, ଯିଏକି ଚଞ୍ଚଳ ଚଞ୍ଚଳ ଲେଖିପାରିବେ, ବିଦ୍ୟାର ଅଧିଷ୍ଠାତ୍ର ଦେବତା, ଯାହାଙ୍କୁ ଆମେ ଗଣେଶ ଚତୁର୍ଥୀରେ ପୂଜା କରୁ। କିଏ ସେ ଭଗବାନ? ନା, ସେ ଭଗବାନ ହେଉଛନ୍ତି ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଭଗବାନ ଲମ୍ବୋଦର ବିଘ୍ନ ବିନାଶକ ଗଣପତି। ଇଏ ଗଣପତିଙ୍କୁ ଡକାହେଲା, ଗଣେଶଙ୍କୁ କୁହାଗଲା, ଗଣପତି ବ୍ୟାସଦେବ ଡାକିବେ ପୁରାଣ, ଗୋଟେ ବିଶାଳ ପୁରାଣ, ସୁନ୍ଦର ପୁରାଣ, ଅତ୍ୟନ୍ତ ସୁନ୍ଦର ଭାବଧାରା ଉପରେ ବିରଚିତ ପୁରାଣ, ତାକୁ ତୁମକୁ ଲେଖିବାକୁ ପଡ଼ିବ। ଗଣେଶ ମନେ ମନେ ଆଗ ରାଜି ହେଉନଥିଲେ, ପୁଣି କହିଲେ ହଉ ଠିକ୍ ଅଛି, ଯଦି ସମସ୍ତେ କହୁଛନ୍ତି ମୁଁ ଟିକିଏ ରାଜି ହେଲେ। ରାଜି ହେଲା ପରେ ଗୋଟେ ସର୍ତ୍ତ ରଖିଲେ ଗଣେଶ, କହିଲେ ଶୁଣନ୍ତୁ, ଲେଖିବି ଯେ ଏଥିରେ ମୋର କିଛି ଦ୍ୱିଧା ନାହିଁ, ଦ୍ୱିରକ୍ତି ନାହିଁ, ମନା କରୁନି, କିନ୍ତୁ ବ୍ୟାସଦେବ ଡାକିବା ବନ୍ଦ କରିବେନି, ଯେଉଁଠି ଡାକିବା ବନ୍ଦ ସେଠୁ ଲେଖା ବନ୍ଦ। ଏଇ ସର୍ତ୍ତ ଯେତେବେଳେ ରଖିଲେ, ବ୍ୟାସ ଦେଖିଲେ ବ୍ୟାସଙ୍କ ବୟସ ତୁଳନାରେ ଗଣେଶ ହେଉଛନ୍ତି ଛୋଟିଆ ପିଲା, କହିଲେ ଛୋଟ ଛୁଆଟା ଶୀଘ୍ର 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 ଲେଖି ପକାଇବ, ତାପରେ ବିଦ୍ୟାର ଅଧିଷ୍ଠାତ୍ର ଠାକୁର, ୟା ପାଖରେ ସବୁ ଗୁଣ ଅଛି, ଶୀଘ୍ର ଲେଖିପାରିବ, ମୁଁ କ'ଣ ବୁଢ଼ା ଲୋକଟା ଏତେ ଶୀଘ୍ର ଡାକିପାରିବି, ତାପରେ ଡାକିବି ଯେ ପୁଣି ମୋତେ ଟିକିଏ ଚିନ୍ତା କରିବାକୁ ପଡ଼ିବ, କାହା ପରେ କାହାକୁ ସଜେଇବି, ଇଏ ଗୋଟେ ବିରାଟ ନାଟକ ସଦୃଶ ଲେଖା ହେବ ପୁରାଣ। ତେଣୁ ବ୍ୟାସ କହିଲେ ସବୁ ଠିକ୍ ବାବା, ତୁମେ ସବୁ ସର୍ତ୍ତରେ ମୁଁ ରାଜି, ତୁମେ ଗୋଟାଏ କଥା ରଖିବ, ମୁଁ ଯେତେବେଳେ ଡାକିବି
ମୁଁ ଆଉ ବୁଢ଼ା ହେଲେଣି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଯେଉଁ ବ୍ୟାକରଣଗତ ତ୍ରୁଟି ସବୁ ରହିଯିବ ତାକୁ ଆଉ ସଂଶୋଧନ କରିବା ପାଇଁ ମୋ ପାଖରେ ସମୟ ନାହିଁ। ତମେ ତ ଜ୍ଞାନୀ ଲୋକ, ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଲୋକ, ତମେ ଯେତେବେଳେ ଲେଖୁଥିବ ସେତେବେଳେ ୟାକୁ ମଧ୍ୟ ନଜରରେ ରଖିବ, ଯେମିତି ଆଧାରେ କୌଣସି ବ୍ୟାକରଣଗତ ତ୍ରୁଟି ନ ରହେ। ସବୁ ତ୍ରୁଟିକି ସଂଶୋଧନ କରିକିରି ତମେ ଲେଖିବ। ଗଣେଶ କହିଲେ ଠିକ୍ ଅଛି, ବୁଝିପାରିଲେନି ଛୋଟିଆ ଚପଳ ମତେ ବୁଦ୍ଧି। ବ୍ୟାସ ଡାକିଲେ, ଗଣେଶ ଲେଖିଲେ। ଏମିତି ହୁଏ ବ୍ୟାସ ମଝିରେ ମଝିରେ ଏମିତି ଗୋଟିଏ ଶବ୍ଦ ଡାକି ଦିଅନ୍ତି ଯାହାକୁ ବୁଝିବାକୁ ଗଣେଶଙ୍କୁ ଅନେକ ସମୟ ଲାଗେ। ହୁଏତ ସେହି ସମୟରେ ଗଣେଶ ଚାହିଁଥିଲେ ବ୍ୟାସଙ୍କୁ ପଚାରି ଦେଇପାରିଥାନ୍ତେ ଯେ ଶବ୍ଦର ଅର୍ଥ କ'ଣ, ସେ କିନ୍ତୁ କେବେ ପଚାରନ୍ତେନି, ମୌନ ହୋଇକରି ଚିନ୍ତା କରନ୍ତି, ପୁଣି ଲେଖି ଚାଲନ୍ତି। ଏମିତି ବି ହେଲା, ଲେଖନୀରୁ କାଳି ସରିଗଲା, ନିଜର ଦାନ୍ତ ଖଣ୍ଡେ ଭାଙ୍ଗିକରି କୁଆଡ଼େ ଲେଖିଲେ ବୋଲିକି ଦାନ୍ତଟା ଖଣ୍ଡେ ଭଙ୍ଗା। ସେ ଯାହା ବି ହେଉ, ଲେଖା ହୋଇକରି ମହାଭାରତ ଲେଖା ସରିଗଲା। ବ୍ୟାସ ଗଣେଶକୁ ଅନେକ କୃତଜ୍ଞତା ଜ୍ଞାପନ କଲେ ଏବଂ ପରିଶେଷରେ କହିଲେ, ହେ ଗଣପତି, ମୁଁ ଗୋଟାଏ କଥା ତୁମ ପାଖରେ ଲକ୍ଷ୍ୟ କଲି, ତୁମେ ଚାହିଁଥିଲେ ମୋତେ ବାରମ୍ବାର ପ୍ରଶ୍ନ ପଚାରିପାରିଥାନ୍ତ। ମୁଁ ତୁମେ ପ୍ରଶ୍ନ ପଚାରିଥିଲେ ମୁଁ ଉତ୍ତର ଦେବାକୁ ବାଧ୍ୟ ହୋଇଥାନ୍ତି, କାହିଁକିନା ଯେତେବେଳେ ମୁଁ ଡାକୁଛି ତୁମେ ଲେଖୁଛ, ମୁଁ ଉତ୍ତର ଦେଇଥାନ୍ତି, ତୁମ ଶଙ୍କାର ସମାଧାନ ମୁଁ ନିଶ୍ଚିତ କରିଥାନ୍ତି। କିନ୍ତୁ ତୁମେ କେତେବେଳେ ବି ମୋତେ ଗୋଟେ ପ୍ରଶ୍ନ ପଚାରିଲନି, ପୁରା ମୌନତାକୁ ବ୍ରତ ଭାବରେ ଗ୍ରହଣ କଲ ଏବଂ ସକଳ କାବ୍ୟକୁ ଲେଖିସାରିଲ, ମୌନ ଭାବରେ ରହିଲ। ଗଣପତି ସେହିଦିନ ଉତ୍ତର ଦେଇଥିଲେ, କହିଲେ, ଭଗବାନ, ହେ ବ୍ୟାସଦେବ ମହୋଦୟ, ହେ ମହାଭାଗ, ଶୁଣନ୍ତୁ, ମୌନତା ମଣିଷର ଶରୀର ଭିତରେ ଶକ୍ତି ଦିଏ, ମୌନତା ତା ଜ୍ଞାନକୁ ଦ୍ୱିଗୁଣିତ କରେ। ତେଣୁ ସେଇ ମୌନ ଭାବରେ ରହିକରି ମୁଁ ଆପଣଙ୍କର ଭାବାବେଶକୁ ଲକ୍ଷ୍ୟ କରୁଥିଲି, ଆପଣ ଯାହା ଡାକନ୍ତି ମୁଁ ସେଇ ମୌନ ଭାବରେ ତାକୁ ଚିନ୍ତା କରେ ଆଉ ସମାଧାନ କରିକି ଲେଖେ। ତେଣୁ ମୁଁ ଯଦି ଆପଣଙ୍କୁ ସେ ସମୟରେ ପ୍ରଶ୍ନ କରିଥାନ୍ତି, ହୁଏତ ଆପଣଙ୍କର ଭାବରେ ଭାବାନ୍ତର ଘଟିଥାନ୍ତା, ଆପଣ ଯାହା ଆଗକୁ ଚିନ୍ତା କରୁଥିଲେ ତା ଦେହରେ ବି ଟିକିଏ ତ୍ରୁଟି ବିଚ୍ୟୁତି ଆସିଥାନ୍ତା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ବି ହଇରାଣ ହେବାକୁ ପଡ଼ିଥାନ୍ତା, ଆପଣଙ୍କୁ ବି ହଇରାଣ ହେବାକୁ ପଡ଼ିଥାନ୍ତା। ତେଣୁ ସର୍ବଶ୍ରେଷ୍ଠ ବ୍ରତ ଭାବରେ ମୁଁ ମୌନତାକୁ ଗ୍ରହଣ କଲି। ମୁଁ ଚିନ୍ତା କଲି, ମୌନ ହେଉ ରହେ ବରଂଚ, କିନ୍ତୁ ମୌନତାର ଦ୍ୱାରା ଜ୍ଞାନର ପରିବୃଦ୍ଧି ଘଟିବ, ଆଉ ଜ୍ଞାନ ବଢ଼ିଗଲା ପରେ ମୁଁ ନିଶ୍ଚିତ ଭାବରେ ସେ ମୌନତା ମାଧ୍ୟମରେ ତାକୁ ସମାଧାନ କରିଦେବି। ସେଇଥିପାଇଁ ଆପଣ ଯେତେଦିନ ପର୍ଯ୍ୟନ୍ତ ଏ ଗ୍ରନ୍ଥ ଡାକୁଥିଲେ ମୁଁ ସେତେଦିନ ପର୍ଯ୍ୟନ୍ତ ମୌନ ଥିଲି। ତେଣୁ ହେ ଆତ୍ମନ୍, ଦିବ୍ୟବାଣୀରେ ଆଜି ଏଇ ଦିବ୍ୟବାଣୀ ଆପଣଙ୍କୁ ଦେବାର କଥା, ଜୀବନରେ ମୌନତାର ବ୍ରତକୁ ପାଳନ କରନ୍ତୁ। ଆମ ସନାତନ ଧର୍ମ ସଂସ୍କୃତି ବତେଇଛି, ମୌନ ରହିବା ଦ୍ୱାରା ଆପଣଙ୍କର ମସ୍ତିଷ୍କର ଶକ୍ତି ବଢ଼େ, ଆପଣଙ୍କର ବିଦ୍ୟା ଦ୍ୱିଗୁଣିତ ହୁଏ, ଆପଣଙ୍କର ଚିନ୍ତା ଶକ୍ତି ବଢ଼େ, ଆପଣଙ୍କର ଭାବନା ଶକ୍ତି ବଢ଼େ, ଆପଣଙ୍କ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ବଢ଼ିଯାଏ, ଯାହା ଆପଣଙ୍କୁ ଅନେକ ଅବିଗୁଣ କାର୍ଯ୍ୟରୁ, ଅନେକ ଦୁର୍ଗୁଣରୁ ରକ୍ଷା କରିଦିଏ। ଯେଉଁଟା ଆପଣଙ୍କ ପାଇଁ ଅମଙ୍ଗଳ ସୂଚକ ତାହା ଆପଣଙ୍କୁ ଜ୍ଞାତ ହୋଇଯାଏ, ଆପଣ ମଙ୍ଗଳ ସୂଚକ କାମ କରିବାକୁ ଆଗଭର ହୁଅନ୍ତି। ତେଣୁ ଜୀବନରେ ମୌନତା ଅବଲମ୍ବନ କରିବା ବିଧେୟ, ଏହା ଆମ ସନାତନ ଧର୍ମର ଏକ ଆପ୍ତବାକ୍ୟ। ତେଣୁ ସେ ଆପ୍ତବାକ୍ୟକୁ ଆଜି ଦିବ୍ୟବାଣୀରେ ଆପଣମାନଙ୍କୁ ଶ୍ରବଣ କରାଇଛି। ତେଣୁ ଜୀବନରେ ସଦାସର୍ବଦା ପରିବାର ଭିତରେ, ଘଣ୍ଟାଏ ହେଉ, ଦୁଇ ଘଣ୍ଟା ହେଉ, ସପ୍ତାହରେ ଥରେ ହେଉ, ମାସରେ ଥରେ ହେଉ, ନିଶ୍ଚିତ ଭାବରେ ମୌନତା ଅବଲମ୍ବନ କରନ୍ତୁ। ମୌନତା ଆପଣଙ୍କୁ ଦୀର୍ଘଜୀବୀ କରାଇବ, ଆପଣଙ୍କୁ ଜ୍ଞାନୀ କରାଇବ, ଗୁଣୀ କରାଇବ। ଏ ହେଉଛି ଆଜିର ଦିବ୍ୟବାଣୀର ଦିବ୍ୟବାଣୀ।